ନମସ୍କାର ଓଡ଼ିଶା। ନୀଲମ ଆଜାଦ, ସାଗର ଶର୍ମା, ମନୋରଞ୍ଜନ ଡି, ଲାଲିତ ଝା, ଅମୁଲ ସିନ୍ଧେ, ଏମାନେ ବେସିକାଲି 13 ଡିସେମ୍ବର ଘଣ୍ଟେ 1 ମିନିଟରେ ନୂଆ ସାଂସଦ ଲୋକସଭା ଭବନରେ ରଙ୍ଗ ଆଉ ହଳଦିଆର କେମିକାଲ ପାଉଡର ସାଂସଦ ଭବନ ଭିତରେ ଧୂଆଁ ଧୂଆଁ କରିଦେଲେ। ତ ଏମାନେ କିଏ? ଏମାନଙ୍କର କାହା ସହ ହାତ? ଆଉ ଏମାନଙ୍କୁ ପାର୍ଲାମେଣ୍ଟ ଭିତରେ ପାସ୍ ଦେଲା କିଏ? ତ ମେନ୍ ପଏଣ୍ଟକୁ ଷ୍ଟାର୍ଟ କରିବା। ବେସିକାଲି ଇଏ ହେଲା ଖାଲିସ୍ତାନୀ ଆତଙ୍କବାଦୀ ଗୁରପତବନ୍ତ ସିଂ ପନ୍ନୁ। ଗୋଟିଏ ସପ୍ତାହ ପୂର୍ବରୁ ଖୁଲ୍ଲମଖୁଲା ଧମକ ଦେଇଥିଲା, ସାଂସଦ ଭବନରେ ଆଟାକ୍ ବର୍ଷର ଦିନ, ୟାନି 13 ଡିସେମ୍ବର ଦିନ ସାଂସଦ ଭବନରେ ଆଟାକ୍ ହେବ। ୟାନି ଆଜି ଏହି ଗଲା 13 ଡିସେମ୍ବରରେ ଆଟାକ୍। ପନ୍ନୁ ସେଇ ଆତଙ୍କବାଦୀ ଇଣ୍ଡିଆ ଗେଟ୍ରେ ଖାଲିସ୍ତାନୀ ଫ୍ଲାଗ ଉଡ଼େଇବା ପାଇଁ ଧମକ ଦେଇଥିଲା। ତାର କିଛି ଦିନ ପରେ ଇଣ୍ଡିଆ ଗେଟ୍ରେ ତ ନୁହଁ, ଲାଲ କିଲା ଉପରେ କୃଷକ ଆନ୍ଦୋଳନ ଲୋକମାନେ ଧାର୍ମିକ ପତାକା ଉଡ଼େଇ ଦେଇଥିଲେ। 2021 ଜାନୁଆରୀ 26 ଦିନ ହୋଇଯାଇଥିଲା। ପନ୍ନୁ ଇଏ ଯେତେବେଳେ ଧମକ ଦେଇଥିଲା କି ମୁଁ ସାଂସଦ ଭବନରେ ଆଟାକ୍ କରିବି ବୋଲି, ତ ପୁରା କି ପୁରା ଇଏ ଆଟାକ୍ ତ କରିନି, କିନ୍ତୁ କୃଷକ ଆନ୍ଦୋଳନକାରୀର ସମର୍ଥକ କରୁଥିବା ବ୍ୟକ୍ତି ଥିଲେ। ଆଟାକକାରୀମାନେ କୃଷକ ଆନ୍ଦୋଳନକାରୀ ହିଁ ଥିଲେ। ତ ସାଗର ଆଉ ମନୋରଞ୍ଜନ, ଇଏ ଦୁଇ ଜଣ ମିଶି ସାଂସଦ ଭବନ ଭିତରେ ଯାଇ କଲରଫୁଲ୍ ସ୍ପ୍ରେ କରିଦେଇଥିଲେ। ଧୂଆଁ ଧୂଆଁ ହୋଇଯାଇଥିଲା ପୁରା ସାଂସଦ ଭବନ ଭିତରେ। ସାଗର, ଯିଏକି ରେଣ୍ଟରେ ଅଟୋ ଚାଳକ ଥିଲା, ଏମାନଙ୍କର ଫେସବୁକ୍ ମାଧ୍ୟମରେ ଦୁହିଁଙ୍କର ସମ୍ପର୍କ ବଢ଼ିଯାଇଥିଲା। ମନୋରଞ୍ଜନ ଡି ଯେ ବେଙ୍ଗାଲୁରୁରୁ ଆଉ ନୀଲମ ଆଜାଦ ଯିଏ ହରିୟାଣାରୁ। ନୀଲମ ଆଜାଦ ଆଉ ଅମୋଲ, ଏ ଦୁହେଁ ମିଶି ଯେମିତି ଭିତରେ କୋଳାହଳ ଆରମ୍ଭ ହୋଇଯାଇଥିଲା, ତୁରନ୍ତ ଏମାନେ ସାଂସଦ ବାହାରେ ପ୍ରତିକ୍ରିୟା ଆରମ୍ଭ କରିଦେଇଥିଲେ ଆଉ ନାରାବାଜି ବି ଆରମ୍ଭ ହୋଇଯାଇଥିଲା। ଅମୋଲ ସିନ୍ଧେ ମହାରାଷ୍ଟ୍ରର ଲାତୁରରେ ରହୁଥିବା ବ୍ୟକ୍ତି। ଏମାନେ ସମସ୍ତେ ଏଜୁକେଟେଡ଼ ବି। ଆଉ ଏମାନଙ୍କ ମଧ୍ୟରୁ ଲଲିତ ଝା ଏବେ ଫେରାର ହୋଇଯାଇଛି। ଇଏ ବେସିକାଲି ବିହାର ବୋଲି ଜଣାପଡ଼ୁଛି। ଏହାର କୌଣସି ମଧ୍ୟ ଆଡ୍ରେସ୍ ମିଳୁନି। ଏମାନଙ୍କ ମିଳନ କେମିତି ହୋଇଥିଲା? ବେସିକାଲି ଏମାନେ ଫେସବୁକ୍ ମାଧ୍ୟମରେ ଏକାଠି ହୋଇ ଦିଲ୍ଲୀଠାରେ ମିଶିଥିଲେ। ତ ଏମାନଙ୍କ ସାଂସଦ ଭବନ ଭିତରକୁ ପ୍ରବେଶ କରାଇଲା କିଏ ଆଉ ପାସ୍ ଦେଲା କିଏ? ଏମାନଙ୍କର ସମର୍ଥକ ଆଉ ଜଣେ ଅଛି ଭାଇ ପ୍ରତାପ, ଯେଉଁକି ବେଙ୍ଗାଲୁରୁର ଘର ଆଉ ବିଜେପିର ବଡ଼ ଏକ ସାଂସଦ ମେମ୍ବର ବି। ଏସବୁର ହାତ ବୋଲି ଜଣାପଡ଼ୁଛି। ଏତେ ସିକ୍ୟୁରିଟି ହେବା ହେତୁ ବି ଏମିତି କାଣ୍ଡ କାହିଁକି ଘଟିଲା, ସେଥିପାଇଁ ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେସିକାଲି ତ ପାର୍ଲାମେଣ୍ଟ ଭିତରେ ଯିବା ପୂର୍ବରୁ ବହୁତ ଅନୁସନ୍ଧାନ କରାଯାଇଥାଏ। ସେଥିରେ ଗୋଟେ ଫର୍ମ ପୂରଣ କରି ସେ ଫର୍ମରେ ନିଜସ୍ୱ ପୁରା ଅରିଜିନାଲ ଠିକଣା ଦେବାକୁ ପଡ଼ିଥାଏ। ଇଏ ଫର୍ମ ଆପଣମାନଙ୍କୁ ସିପିଆଇସି ଲୋକସଭାର ରିସେପସନରେ ବି ମିଳିଯାଇଥାଏ ଏବଂ ଲୋକସଭା ଅଧିକାରୀର ଅନଲାଇନ୍ ୱେବସାଇଟ୍ ମଧ୍ୟରୁ ମିଳିଥାଏ, ଯାହା ଇଏ ଫର୍ମର ଲୋକସଭା ସାଂସଦର ଭେରିଫାଇଡ୍ ହେବା ନିହାତି ଦରକାର। ସେଥିରେ କୌଣସି ଏକ ଲୋକସଭା କର୍ମଚାରୀର ସିଗ୍ନେଚର ହେବା ନିହାତି ଦରକାର। ଏ ଫର୍ମ ମାଧ୍ୟମରେ ଆମ୍ ଆଦମୀ ଲୋକସଭାର ପୁରା କାର୍ଯ୍ୟକ୍ରମ ଦେଖିବାକୁ ପାସ୍ ଦିଆଯାଇଥାଏ। ତାହା ସହ ଏହାର କିଛି ଟାଇମ୍ ଦିଆଯାଏ, ସେଇ ଟାଇମ୍ରେ ଫର୍ମକୁ ପାସ୍ କରିବାକୁ ପଡ଼ିଥାଏ। ସେଇ ନିୟମ ଅନୁସାରେ ସାଂସଦର ପୁରା କାର୍ଯ୍ୟକ୍ରମ ଦେଖିପାରିବେ। ଯେତେବେଳେ 2001 ଡିସେମ୍ବର 31 ତାରିଖରେ ସଂସଦ ଭବନଟାରେ ଆକ୍ରମଣ ହୋଇଥିଲା, ଯେଉଁକି ଜୈଶ ମହମ୍ମଦ ଆତଙ୍କବାଦୀ ଦ୍ୱାରା, ସେଥିରେ ବହୁତ ସାରା ଲୋକ ଘାୟଲ ବି ହୋଇଥିଲେ ଆଉ କେତେ କର୍ମଚାରୀ ମଧ୍ୟ ସେଥିରେ ଶହୀଦ ହୋଇଥିଲେ। ତ ସେଇଟାକୁ ଆଖିରେ ରଖିକି ଆମେ ପାକିସ୍ତାନକୁ ତ ଧ୍ୟାନ ଦେଇପାରିବାନି କି ଖାଲିସ୍ତାନୀକୁ ମଧ୍ୟ ନିନ୍ଦା କରିପାରିବାନି। ଯେତେବେଳେ କଥା ଉଠୁଛି କଂଗ୍ରେସ, ଏଥିରେ ରାହୁଲ ଗାନ୍ଧୀ ବି ଉପସ୍ଥିତ ଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଭାଇ ଟ୍ୱିଟ୍ କରି ଲେଖିଛନ୍ତି, ଆପଣମାନେ ଦେଖିବି ପାରିବେ। ତ ବେସିକାଲି ଏମାନେ ସାଂସଦ ଭବନ ଭିତରେ ଆଟାକ୍ କରିବା ପାଇଁ ଠିକ୍ ଏହାର 9 ମାସ ପୂର୍ବରୁ ଏମାନଙ୍କର ହରିୟାଣାଟାରେ ପ୍ଲାନିଂ ଚାଲିଥିଲା। ଏମାନେ ସମସ୍ତେ ଗୋଟେ ଗୋଟେ କୃଷକ ଆନ୍ଦୋଳନକାରୀ। ଏମାନଙ୍କର ଏହି ଧାରଣା କି ବିଜେପି ସରକାରକୁ ତଳକୁ ଖସାଅ, କଂଗ୍ରେସ ସରକାରକୁ ଉପରକୁ ଉଠାଅ। ବେସିକାଲି ଇଏ ଦେଶଦ୍ରୋହୀ କହିଲେ ତ ଅତ୍ୟୁକ୍ତି ବି ହେବ ନାହିଁ, କାହିଁକିନା ଆଜି ପାର୍ଲିଆମେଣ୍ଟ, ଯେଉଁଠି ଗୋଟିଏ ପୋକ ମାଛି ଯିବାର ବି ଏତେ ଭୟ ଥାଏ, ସେ ଭିତରକୁ ଏମାନେ ସ୍ୱତନ୍ତ୍ର ତାରିଖରେ ପଶିକି ହଙ୍ଗାମା କରୁଛନ୍ତି। ତ ଭାରତ ବେସିକାଲି not safely. ଭାଇ, ମୁଁ ତ ଆପଣମାନଙ୍କୁ ସୂଚନା ପହଞ୍ଚାଇବା ମଣିଷ, ତେଣୁ ଭିଡ଼ିଓଟି ଦେଖି ଶୁଣି ପାରିଲେ। ଚ୍ୟାନେଲରେ ନୂଆ ତ ଲାଇକ୍ କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।